ଚାପ ପଡ଼ିଲା 894 ମିଳିଲେ ଅପହରଣ ପଛର ଅପରାଧୀ କିଏ କେତେ ଜଣଙ୍କୁ ଗିରଫ କରିଛି ପୋଲିସ ପିଲା ଅପହରଣ ପଛର କାରଣ କ'ଣ ଜବାବ ମାଗିଥିଲେ ଓଡ଼ିଶାବାସୀ ଅର୍ଗସ ହୋଇଥିଲା ମାଧ୍ୟମ ଆଠ ଦିନରେ 894 ପିଲାଙ୍କୁ ଖୋଜି ଠାବ କରିଛି କ୍ରାଇମବ୍ରାଞ୍ଚ ଚାପ ପଡ଼ିବା ପରେ ତଥ୍ୟ ରଖିଛନ୍ତି ଡିଜିପି ଅଭୟ ଠାବ ହୋଇଥିବା 894 ଜଣଙ୍କ ମଧ୍ୟରୁ 800 ବାଳିକା ଓ 94 ବାଳକ କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ଜଣଙ୍କୁ ଠାବ କରିଛି ପୋଲିସ କିନ୍ତୁ ରାଜ୍ୟରୁ ନିଖୋଜ ଅଛନ୍ତି 27,000 ପିଲା 27,000 ପିଲାଙ୍କ ମଧ୍ୟରୁ ଠାବ ହେଲେ ମାତ୍ର 894 ଜଣ ରାଜ୍ୟବାସୀ ଏନେଇ ଜବାବ ମାଗିବା ପରେ ମାଧ୍ୟମ ହୋଇଥିଲା ଅର୍ଗସ ମୁଁ ଜଣାଇବାକୁ ଚାହେଁ କି ଟୋଟାଲ 894 ପିଲା ଫେସ୍ କିମ୍ବା ରେସ୍କ୍ୟୁ ହୋଇଛନ୍ତି ଏ ଡ୍ରାଇଭର ଟାଇମ୍ରେ 94 ପୁଅ ପିଲା ଟ୍ରେସ୍ ହୋଇଛନ୍ତି ଏବଂ 800 ଝିଅ ପିଲା ଟ୍ରେସ୍ ହୋଇଛନ୍ତି ଓଡ଼ିଶା ସରକାର କିଛିଦିନ ପୂର୍ବ ନିର୍ଣ୍ଣୟ ନେଇଛନ୍ତି କି ଓଡ଼ିଶା କ୍ରାଇମବ୍ରାଞ୍ଚ ଅଣ୍ଡରରେ ଗୋଟିଏ ସ୍ପେଶାଲ ୱିଙ୍ଗ ଖୋଲିବ ଯେଉଁଟା ଅଫେନ୍ସେସ୍ ଅଗେନ୍ଷ୍ଟ ୱିମେନ୍ ଆଣ୍ଡ ଚିଲ୍ଡ୍ରେନ୍ଙ୍କ ନିବାରଣ ପାଇଁ ତାର ଇନ୍ଭେଷ୍ଟିଗେସନ୍ ମନିଟରିଂ ପାଇଁ କାମ କରିବ ସେ ୱିଙ୍ଗ ବି ଅତ୍ୟନ୍ତ ଶୀଘ୍ର ଅପରେସନାଲାଇଜ୍ କରାଯିବ ଏବେ ବଡ ପ୍ରଶ୍ନ ଏହି ପିଲାମାନଙ୍କୁ ନେଇଥିବା ଅପରାଧୀ କିଏ ଅଙ୍ଗ ତସ୍କରୀ ଲିଙ୍କ ରହିଛି ନା ନାହିଁ ଉଦ୍ଧାର ପିଲାଙ୍କ ଲିଷ୍ଟ ଜାରି କରିବ କି ପୋଲିସ କେଉଁଠି ଥିଲେ କିଏ ନେଇଥିଲା ତାର ତଥ୍ୟ ରଖିବ କି 27,000 ନିଖୋଜ ପିଲାଙ୍କ ପାଇଁ ଉଠାଇଥିଲା ସ୍ୱର ଅର୍ଗ ଡିଜିପି ଉତ୍ତର ରଖିଲେ ହେଲେ ଏକ ପାଖିଆ ଅନ୍ୟ ପ୍ରଶ୍ନର ଉତ୍ତର ରଖନ୍ତୁ ଚାପ ପଡ଼ିଲା ବୋଲି 894 ଜଣ ମିଳିଲେ ବାକି 26,000 ପିଲାଙ୍କୁ କେବେ ଖୋଜିବ ପୋଲିସ କାହିଁକି ମିଳୁନି ବିଞ୍ଝାରପୁରର କୁନି ଝିଅ ପିହୁ ସେ ତ ମୋତେ ବି ପଚରା ଉଚରା କରିନାହାନ୍ତି କି ମୋତେ ବି ଜଣେଇ ନାହାନ୍ତି ବିଲକୁଲ ସେ କ'ଣ କରୁଛନ୍ତି ପିଲା କ'ଣ ଖୋଜୁଛନ୍ତି ମୋତେ ତ ବିଲକୁଲ ବି ବିଶ୍ୱାସ ଭରସା ନାହିଁ ସେମାନେ ଖୋଜୁଛନ୍ତି ବୋଲି ତ ମୋ ପିଲାକୁ ଯଦି ସେତେବେଳେ ଯେତେବେଳେ ମୁଁ କେସ୍ଟା ଦେଇଥିଲି ସେତେବେଳେ ଯଦି ଠିକ୍ ଭାବରେ ଇନକ୍ୱାରି ହେଇଥାନ୍ତା ଠିକ୍ ଭାବରେ ଯଦି କାମ କରିଥାନ୍ତେ ତ ପିଲା ମୋ ପାଖରେ ଥାଆନ୍ତା ତ ଯଦି ବା 27,000 ପିଲାଙ୍କୁ ନ ଖୋଜିପାରି 844 କେମିତି ଖୋଜିଲେ ତ ଆଉ ପିଲା ଯିବେ କୁଆଡ଼େ ପିଲାଙ୍କୁ ଖୋଜିବା ପାଇଁ କ'ଣ ସ୍ୱତନ୍ତ୍ର ଅଭିଯାନ ହେବ ଥାନା ପୋଲିସ ଡେସ୍କ ଏମାନେ କ'ଣ କରୁଛନ୍ତି ନିଖୋଜ 27,000 ପିଲାଙ୍କ ବାପା ମାଆଙ୍କୁ ସ୍ପଷ୍ଟୀକରଣ ଦେବେ କି ଡିଜିପି ବ୍ୟୁରୋ ଇନପୁଟ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍ ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍ ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ